ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ଆଲୋଚନା କରିବା ଏଇ ପିଜୁଳି ଉପରେ। ଆକୁ ଗୁଆଭା କୁହାଯାଇଥାଏ, ଅମୃତ କହିଥାନ୍ତି। ହିନ୍ଦୀରେ ଅମୃତ କହିଥାନ୍ତି, ଇଂଲିଶରେ ଗୁଆଭା କୁହାଯାଇଥାଏ। ଇଏ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସମସ୍ତଙ୍କୁ ପିଜୁଳି ବହୁତ ପସନ୍ଦ ଥାଏ। ପିଜୁଳି ବିଶେଷ ଭାବରେ ଏହା ଗୋଟିଏ ଫଳ। ଆକୁ ଖାଇବା ପାଇଁ ବହୁତ ଲୋକର ଆଗ୍ରହ ଥାଏ। କିଛି ଲୋକ ଇଚ୍ଛା କରିନଥାନ୍ତି, କିନ୍ତୁ ଆର ଉପକାର ଅଧିକା ରହିଛି। ଯେଉଁମାନଙ୍କର ପେଟ ସଫା ହେଉନାହିଁ, ଯେଉଁମାନଙ୍କର କୋଷ୍ଠକାଠିନ୍ୟ ରହିଛି, ସେମାନେ ଯଦି ନିୟମିତ ଭାବରେ ଗୋଟେ ଗୋଟେ ପିଜୁଳି ଖାଆନ୍ତି, ତାହେଲେ ସେମାନଙ୍କ ପେଟ ସଫା ହେଇଥାଏ। ଯେଉଁମାନଙ୍କୁ ପାଇଲ୍ସ ରହିଛି, ସେମାନେ ବି ଏଇ ପିଜୁଳି ଖାଇପାରିବେ। ପିଜୁଳିକୁ ଧରି ଚୁବେଇକିରି ଖାଇବା ଦ୍ୱାରା ବିଶେଷ ଲାଭ ମିଳିଥାଏ। ପିଜୁଳି ଦୁଇ ପ୍ରକାର ହେଇଥାଏ। ଗୋଟେ ଥାଏ, ଭିତରେ କାଟିଲେ ଧଳା ଦେଖାଯାଇଥାଏ, ଆଉ ଗୋଟେ ରେଡ୍ କଲର ବା ଗୋଲାପୀ କଲର ଆସିଥାଏ। ଗୋଲାପୀ କଲରର ପିଜୁଳିଟା ବହୁତ ଲାଭ ମିଳିଥାଏ। ଧଳା ପିଜୁଳି ବି ନିଶ୍ଚିତ ଭାବରେ ଲାଭ ମିଳିଥାଏ। ଏହି କୋଷ୍ଠକାଠିନ୍ୟକୁ ଦୂର କରିବା ସହିତ ଡାଇବେଟିସ୍, ମଧୁମେହ ରୋଗୀଙ୍କ ପାଇଁ ବହୁତ ଲାଭକାରୀ ହେଇଥାଏ। ତେଣୁ ମଧୁମେହ ରୋଗୀ ନିୟମିତ ଭାବରେ ଗୋଟେ ଗୋଟେ ପିଜୁଳି ଖାଇବା ଉଚିତ। ହାର୍ଟ ପାଇଁ ବି ବହୁତ ଲାଭକାରୀ ହେଇଥାଏ। ହୃଦୟ ଅବରୋଧ ଖୋଲି ଯାଇଥାଏ। 1 କେଜି ଆପଣ କେବଳ ଯଦି ଉପବାସ କରୁଛନ୍ତି, ଗୋଟିଏ ଯଦି ଆପଣ ପିଜୁଳି ଖାଆନ୍ତି, ତାହେଲେ ବି ଆପଣଙ୍କୁ ବହୁତ ଲାଭ ମିଳିଥାଏ। କାହିଁକି ନା ଏଥିରେ ରହିଛି ଫାଇବର। 100 ଗ୍ରାମ ପିଜୁଳିରେ 51 ଗ୍ରାମ ଆପଣଙ୍କର ଫାଇବର ରହିଥାଏ। ତେଣୁ ଆପଣଙ୍କ ସ୍କିନ୍ ପାଇଁ ଲାଭକାରୀ, ଚର୍ମଜନିତ ସମସ୍ତ ସମସ୍ୟାକୁ ଦୂର କରିଥାଏ, ଆପଣଙ୍କ ହାଡ଼କୁ ମଜବୁତ କରିଥାଏ, ଆପଣଙ୍କ ପେଟକୁ ସଫା କରିଥାଏ, ଆପଣ ହୃଦୟ ରୋଗକୁ ଠିକ କରିଥାଏ। ଡାଇବେଟିସ୍ ବ୍ୟକ୍ତି ବି ଏହାକୁ ଖାଇପାରିବେ। ଅଧିକା ମିଠା ନାହିଁ। ଏହା ଖାଇବା ଦ୍ୱାରା ବହୁତ ଲାଭ ମିଳିଥାଏ। ଆପଣଙ୍କର ଯଦି କ୍ୟାନ୍ସର ଅଛି, କ୍ୟାନ୍ସର ଆରମ୍ଭ ହୋଇଛି, ତାହେଲେ ବି ଗୋଟେ ଗୋଟେ ପିଜୁଳି ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। କ୍ୟାନ୍ସର ଆରମ୍ଭରୁ ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ଲାଭ ମିଳିଥାଏ। ଆଉ କ'ଣ ହୋଇଥାଏ? ତ୍ୱଚା ସୁନ୍ଦର ହୋଇଥାଏ ଏଇ ପିଜୁଳି ଖାଇବା ଦ୍ୱାରା। ଏଇ ପିଜୁଳିର ମଞ୍ଜି ଆପଣଙ୍କୁ କ୍ଷତିକାରକ ହୋଇଥାଏ। ପିଜୁଳିର ମଞ୍ଜିକୁ ଚୁବେଇକିରି ଖାଇବା ଉଚିତ ନୁହଁ। ଆପଣ ପିଜୁଳିର ମଞ୍ଜିକୁ ବାହାର କରି ଯଦି ଆପଣ ଖାଆନ୍ତି, ଆପଣ ଗ୍ୟାଷ୍ଟ୍ରିକରେ ବି ଲାଭ ମିଳିଥାଏ। ଗ୍ୟାସ୍ ଯେଉଁ ପେଟରେ ରହୁଛି, ତହିଁରେ ବି ଆପଣଙ୍କୁ ଲାଭ ମିଳିଥାଏ। ଆପଣଙ୍କୁ ଥଣ୍ଡା ବହୁତ ଯଦି କାଶ ରହୁଛି, କଫ ଯଦି ସବୁବେଳେ ରହୁଛି, କାଶ ରହୁଛି, ଥଣ୍ଡା ରହୁଛି, ତାହେଲେ ଆକୁ କ'ଣ କରିବେ? ଫଡ଼ା କରିଦେବେ, କାଟିକିରି ଟିକେ ସୈନ୍ଧବ ଲୁଣ ପକେଇକି ଆପଣ ଯଦି ଖାଆନ୍ତି, ତାହେଲେ ଆପଣଙ୍କୁ ବିଶେଷ ଲାଭ ମିଳିଥାଏ। କାଶରେ ଲାଭ ମିଳିଥାଏ। ହୃଦୟ ରୋଗରେ ବି ଆପଣ ଏହାକୁ ଖାଇପାରିବେ। ପାଇଲ୍ସ ଥିବା ବ୍ୟକ୍ତି ବି ଏହି ଆପଣ ପିଜୁଳିକୁ ଖାଇପାରିବେ। ଆପଣ ଏହା ଖାଇବା ଦ୍ୱାରା ଦାନ୍ତ ବଥା ବି ଠିକ୍ ହେଇଥାଏ। କାହିଁକି ନା ଏଠି କ୍ୟାଲୋରି ଅଧିକା ରହିଛି। ଆପଣଙ୍କର ଚର୍ମଜନିତ ସମସ୍ୟାକୁ ଦୂର କରିଥାଏ। ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଖାଦ୍ୟ ନଳୀକୁ ଇଏ ସଫା କରିଥାଏ। ତେଣୁ ଆପଣ ବହୁତ ଲୋକ ବି ୟାକୁ ଖାଇନଥାନ୍ତି, କାହିଁକିନା ସହଜରେ ମିଳିଯାଇଥାଏ। ଆମ ଏରିଆରେ ପ୍ରାୟ ପ୍ରତ୍ୟେକ ବାଡ଼ି ବଗିଚାରେ, ପ୍ରତ୍ୟେକ ଘରେ ପିଜୁଳି ଗଛ ଥାଏ। ପିଜୁଳି ବହୁତ ଶସ୍ତା ଥାଏ। ଏଇ ପିଜୁଳିକୁ ନିୟମିତ ଖାଇବା ଉଚିତ, କାହିଁକିନା ଆପଣ କୋଲେଷ୍ଟ୍ରଲ ପାଇଁ କାମ କରିଥାଏ, ହୃଦୟ ରୋଗରେ ଲାଭ ମିଳିଥାଏ, ଡାଇବେଟିସରେ ଲାଭ ମିଳିଥାଏ, ଥଣ୍ଡା କାଶ କଫରେ ଲାଭ ମିଳିଥାଏ, ଆପଣଙ୍କ ଚର୍ମଜନିତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କ ମୁହଁରେ ମୁଖମଣ୍ଡଳ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ଆପଣ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ତା ସହିତ ଆପଣଙ୍କୁ ଶକ୍ତି ମିଳିଥାଏ। ଉପବାସ କରୁଛନ୍ତି, ତାହେଲେ ବି ଆପଣ ଗୋଟେ ପିଜୁଳି ଖାଆନ୍ତୁ। ପ୍ରତିଦିନ ସକାଳୁ ଆପଣ ପିଜୁଳି ଖାଇପାରିବେ, ସନ୍ଧ୍ୟାରେ ବି ଆପଣ ଖାଇପାରିବେ। ଏ ପିଜୁଳି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିଥାଏ। ଦେଖନ୍ତୁ, ଏଇ ପିଜୁଳି କେତେ ଲାଭ ମିଳୁଛି। ତେଣୁ ଆମେ ଆକୁ ହେୟ ଜ୍ଞାନ କରିବା ନାହିଁ। ଇଏ ବହୁତ ବଢ଼ିଆ ଫଳ। ଆରେ ଭରି ରହିଛି ଆମ ପାଇଁ ଦରକାର ବିଭିନ୍ନ ପ୍ରକାର ଭିଟାମିନ୍। ସି ଅଛି ବହୁତ ପରିମାଣରେ, ତାକୁ ଆପଣ ଖାଇବା, ଯାହାଦ୍ୱାରା କି ଦୃଷ୍ଟି ଶକ୍ତି ବଢ଼ିଥାଏ, ହାଡ଼ ଷ୍ଟ୍ରଙ୍ଗ ହେଇଥାଏ ଆଉ ଆପଣଙ୍କ ଶରୀର ଉଜ୍ଜ୍ୱଳତା ବୃଦ୍ଧି ପାଇଥାଏ, ଶରୀର ଚିକ୍କଣ ହେଇଥାଏ, ଆପଣ ମୁହଁର ବିଭିନ୍ନ ପ୍ରକାର ଚିହ୍ନ ବି ଦୂର ହୋଇଯାଇଥାଏ। ତାହେଲେ ରହୁଛି ଓ ନମସ୍କାର। ମୁଁ ପାଣିଗ୍ରାହୀ।